ବାଜୁଛି ମୃଦଙ୍ଗ, ବାଜୁଛି ପାରମ୍ପରିକ ବାଦ୍ୟଯନ୍ତ୍ର, ଆଉ ଏହାରି ଭିତରେ କମ୍ପମାନ ହେଉଛି ସମଗ୍ର ଅଞ୍ଚଳ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପୂଜାର୍ଚ୍ଚନା ପରେ ଏବେ ପ୍ରସ୍ତୁତ ପାଲାମଣ୍ଡପ, ଆଉ ମୃଦଙ୍ଗ ସହ ପାରମ୍ପରିକ ବାଜାର ତାଳେ ତାଳେ ପାଲା ଗାୟକମାନେ ଗୋଟିଏ ପରେ ଗୋଟିଏ ପରିବେଷଣ କରୁଛନ୍ତି ପାଲା। ଆଉ ଏଥିପାଇଁ ଆୟୋଜକଙ୍କ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ହଁ, ପ୍ରସ୍ତୁତି ବି ହେବ ନାହିଁ କେମିତି, ଚଳିତ ବର୍ଷ ପରା ହେଉଛି ବିଶେଷ ଆୟୋଜନ। ବର୍ଷେ କି ଦୁଇ ବର୍ଷ ନୁହେଁ, ପ୍ରାୟ 75 ବର୍ଷ ଧରି ଅନୁଗୁଳ ସହରର ହୁରୁରୁ ସିଂହାଠାରେ ଆୟୋଜିତ ହୋଇ ଆସୁଛି ଏଭଳି ପାଲା କାର୍ଯ୍ୟକ୍ରମ। ଆଉ ଏହାକୁ ଆୟୋଜନ କରି ଆସୁଛନ୍ତି ଶ୍ରୀ ଶ୍ରୀ ସତ୍ୟନାରାୟଣ ପୂଜା କମିଟି। ଚଳିତ ବର୍ଷ 75ତମ ପାଲା କାର୍ଯ୍ୟକ୍ରମ ଅବସରରେ ପୁଣି ଆୟୋଜନ ହୋଇଛି ରଜତ ଜୟନ୍ତୀ। 75 ବର୍ଷ ଅନୁଷ୍ଠାନ ହେଲାଣି। ଓଡ଼ିଶାର ପ୍ରାଚୀନ ପାଲା ସଂସ୍କୃତିକୁ ବଞ୍ଚାଇ ରଖିବା, ତା'ର ପ୍ରସାର ପ୍ରସାର କରିବା ଏବଂ ଜନସମାଜକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଏ ଅନୁଷ୍ଠାନର ସୃଷ୍ଟି। ଚଳିତ ବର୍ଷ ଆମେ 75ତମ ବାଦିପାଲା ମହୋତ୍ସବ ପାଳନ କରୁଛୁ। ଏଇ ବାଦିପାଲାରେ ଆମେ ଗୋଟିଏ ରଜତ ମଣ୍ଡପ କରିଛୁ। ଏଥିରେ ଆମର ଯେଉଁ 5 ଜଣ ପ୍ରତିଷ୍ଠାତା ଥିଲେ ଓଡ଼ିଶାର ସଂସ୍କୃତି ସଭ୍ୟତାକୁ ବଞ୍ଚାଇ ରଖିବା ପାଇଁ ଏହି ଅନୁଷ୍ଠାନ ଆମର ପିଢ଼ି ପରେ ପିଢ଼ି କରି ଚାଲିଛି। ଓଡ଼ିଶାର ପ୍ରାଚୀନ ପାଲା ସଂସ୍କୃତିକୁ ବଞ୍ଚାଇ ରଖିବା, ଏହାର ପ୍ରଚାର ପ୍ରସାର କରିବା ତଥା ଜନସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ହୁରୁଡ଼ସିଂହାର ଶ୍ରୀ ଶ୍ରୀ ସତ୍ୟନାରାୟଣ ପୂଜା କମିଟି ଅହରହ କରି ଆସୁଛି ଉଦ୍ୟମ। ପାଲା ସତରେ ଓଡ଼ିଆ ସଂସ୍କୃତି ଓ ପରମ୍ପରା କେତେ ନିଆରା, ଆଉ ସେଥିମଧ୍ୟରୁ ପାଲା ହେଉଛି ଏକ ସ୍ୱତନ୍ତ୍ର ପରମ୍ପରା। ପାଲା ପୁଣି ଶାସ୍ତ୍ରୀୟ ନାଟକ ଉପରେ ଆଧାରିତ, ଆଧ୍ୟାତ୍ମିକ ଚେତନାର ପ୍ରତୀକ ହେଉଛି ପାଲା। ସମାଜରୁ ଯେତେବେଳେ ଗୋଟିଏ ପଟେ ଆଧ୍ୟାତ୍ମିକତା ଦୂରେଇ ଯାଉଛି, ସେତେବେଳେ ଏହାକୁ ପୁନରୁଦ୍ଧାର କରିବା ପାଇଁ ହେଉଛି ଏହିଭଳି ଉଦ୍ୟମ। ପାଲା ଆଉ ବାଦିପାଲା ଭିତରେ କିଛି ଫରକ ନାହିଁ, ଫରକ ହେଉଛି ଏତିକି, ଲୋକମାନଙ୍କର ଆନନ୍ଦ କଳ୍ପେ, ଲୋକମାନଙ୍କର ଉତ୍ସାହ କଳ୍ପେ, ସେମାନଙ୍କର ଯେଉଁ ଶାସ୍ତ୍ରାନ୍ୱେଷଣ, ତାକୁ ଦୁଇ ଜଣ ପାଲାବାଲା ହେଲେ 2 ଜଣ ଓକିଲ ଏବଂ ଶ୍ରୋତାମାନେ ଦର୍ଶକମାନେ ଏମାନେ ହେଉଛନ୍ତି ପାଲାର ଜଜ୍। ଇଏ ଉଭୟ ଗାୟକ ଗୋଟାଏ ଜିନିଷ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ଦର୍ଶକ ମଣ୍ଡଳୀ ବା ଶ୍ରୋତା ମଣ୍ଡଳୀ ତାକୁ ବିବେଚନା କରିବେ ଯେ ହଁ ପ୍ରକୃତ କେଉଁଟା ଯୁକ୍ତିଯୁକ୍ତ ଏବଂ ଶାସ୍ତ୍ରର ନିଗୁଢ଼ ତତ୍ତ୍ୱ ଉପସ୍ଥାପନ ହୋଇପାରିବ ଉଭୟ ପକ୍ଷ ବାଦିପାଲା ଦ୍ୱାରା। ପାଲାକୁ ଆଗକୁ ନେବା ପାଇଁ ସରକାରୀ ପ୍ରୋତ୍ସାହନ ରହିବା ଦରକାର। ମୂଳତଃ ଆମର ଶିକ୍ଷା ସ୍ତରରେ ଆଧ୍ୟାତ୍ମିକ ଚେତନା, ଆମର ସଂସ୍କୃତି, ଏଗୁଡ଼ିକ ଯଦି ଭଲ ଭାବରେ ଆମକୁ ଶିକ୍ଷା ଦିଆଯାଆନ୍ତା ତାହେଲେ ନିଶ୍ଚିତ ଭାବରେ ପାଲା ପରମ୍ପରା ଆଗକୁ ଯିବ, ଏଥିରେ ସନ୍ଦେହ ନାହିଁ। ଦୀର୍ଘ 75 ବର୍ଷ ଧରି ଏଭଳି ପରମ୍ପରାକୁ ଉଜ୍ଜୀବିତ କରି ରଖିଆସିଥିଲା ହୁରୁଡ଼ସିଂହା ଗ୍ରାମର ଶ୍ରୀ ଶ୍ରୀ ସତ୍ୟନାରାୟଣ ପୂଜା କମିଟି ପୁଣି ଚଳିତ ଥର ବିଶେଷ ଅତିଥିବୃନ୍ଦକୁ କରିଥିଲା ସମ୍ବର୍ଦ୍ଧିତ। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।